ଗାଇଜ୍, ମୁଁ ଚନ୍ଦନ କୁମାର ଦାସ। ଆମେ ବର୍ତ୍ତମାନ ଅଛୁ ଏବେ ଅସ୍ତ୍ରଙ୍ଗର ଯେଉଁ ବ୍ରିଟିଶ ଅମଳର ଘର କହନ୍ତି, କାଚ ଘର। ଦେଖିପାରୁଥିବେ ଆପଣମାନେ ସବୁ, ଏ ବହୁତ ପୁରୁଣା ଘର, ବହୁତ ପୁରୁଣା। ଏମିତିକି ଏଥିରେ ମାନେ କିଛି ନାହିଁ କହିବାକୁ ଗଲେ। ବହୁତ ଚଢ଼େଇ, ବହୁତ ପକ୍ଷୀ ବସବାସ କଲେଣି। ମାନେ କିଛି କରିବାକୁ ନାହିଁ, ମାନେ କିଛି ରହିବାକୁ ବି ନାହିଁ ଏଠି ଜାଗା। ଦେଖିପାରୁଥିବେ ଆପଣ, ଦେଖନ୍ତୁ, ଏ ଗଛ ଫଛ ଦେଖିଛନ୍ତି, କେମିତି କାନ୍ଥରେ ଗଛ ହେଇଗଲାଣି। ଏଇଟା କାଚ ଘର କହନ୍ତି ୟାକୁ, ସମସ୍ତେ କହନ୍ତି କାଚ ଘର ବୋଲିକି। ଏଠି ଆପଣଙ୍କୁ କାଚ ନଜର ଆସୁନଥିବ, କିନ୍ତୁ କାଚଟା ଦେଖିବେ, ମୁଁ ଦେଖେଇବି ଆପଣଙ୍କୁ। ଏଇ ଦେଖନ୍ତୁ କାଚ, ଇଏ ଦେଖନ୍ତୁ କାଚ, ଦେଖନ୍ତୁ, ଇଏ ବି ଦେଖନ୍ତୁ କାଚ ଭାଙ୍ଗି ଯାଇଛି। ଇଏ କାଚ। ଏ କାଚଟା କ'ଣ ପାଇଁ ବନେଇଥିଲେ ସେମାନେ, କେଉଁ ପ୍ରପୋଜାଲରେ, ସେଇଟା ସଠିକ୍ ଜଣାପଡ଼ିନି। କିନ୍ତୁ ମୋ ମତରେ ଏ ସବୁ ବନେଇ, କାଚ ବନିଆ ହେଇଥିଲା, ଯେଉଁ ସେତେବେଳେ ତ ଲାଇଟ୍ର ଏତେ ସୁବିଧା ନଥିଲା, ଯେଉଁ ଅଣ୍ଡରଗ୍ରାଉଣ୍ଡ ଘର ଗୁଡ଼ାକ ଅଛି ସେଥିରକୁ ଲାଇଟ୍ ପ୍ରବେଶ କରିବା ପାଇଁ କାଚ ଦିଆଯାଇଛି। ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ତଳେ ବି ମଧ୍ୟ ଘର ଅଛି, ଆପଣ ଦେଖିପାରୁଥିବେ। ମୁଁ ଗୋଟେ ଝରକା ପାଖକୁ ଯାଉଛି, ଏଠି କି ସାଉଣ୍ଡ ହେଉଥିବ, ଶୁଣିବେ ଟିକେ। ଦେଖନ୍ତୁ କେତେ ଚିମିଡ଼ି ଚଢ଼ି ବୁଲୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖିପାରୁଥିବେ ଆପଣ, କେତେ କେତେ ଚଢ଼ି ବୁଲୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ବହୁତ ଭଲ ଲାଗିଲା ଏଠିକି ଆସିକିରି। ବହୁତ ପୁରୁଣା ଘର। ଆ ଭିତରେ ବି ଆଉ କେତେ ଘର ଅଛି, କେହି ଏପର୍ଯ୍ୟନ୍ତ ତାର ଆକଳନ କରିନାହାନ୍ତି। ବହୁତ ଘର ଅଛି ଆ ଭିତରେ, ଅଣ୍ଡରଗ୍ରାଉଣ୍ଡ ବହୁତ ଘର ଅଛି ଆ ଭିତରେ। କାଚ ଦେଖାଯାଉନି, ତଳେ ଘର। ଆମେ ଦେଖୁଥିଲୁ, ଏ କାଚ ଭିତରେ ପାଣି ବି ଭରି ଯାଇଛି। ଆପଣଙ୍କୁ ହୁଏତ ଏତେ ଦେଖାଯାଉନଥିବ। ଫିର୍ ବି ଦେଖାଯାଉଛି ଟିକେ। ଟିକେ ଟିକେ ଦେଖାଯାଉଛି। ଦେଖାଉଛି ଆପଣଙ୍କୁ, ରୁହନ୍ତୁ ଟିକେ, ଗୋଟେ ମିନିଟ୍। ଦେଖନ୍ତୁ କେତେ ପାଣି। କାଚ ତଳେ ଯେଉଁ ଦେଖୁଛନ୍ତି, ତା ତଳେ ଫ୍ଲୋର୍ ଅଛି। କହିନି, କହିନି ମୋର ମନ ଗଲେ। ଦେଖିପାରୁଥିବେ ଆପଣ ଘରମାନେ।